ଆମେ ସମସ୍ତେ ସମସ୍ତେ ଭାରତବାସୀ ହିସାବରେ ଆମେ ଯେଉଁ ଆମର 75 ବର୍ଷ ସ୍ୱାଧୀନତାର ପୂରଣ ହେଇଛି ସେ ଉପଲକ୍ଷରେ ଆମେ ଆଜାଦୀର ଅମୃତ ମହୋତ୍ସବ ମନାଉଛୁ। ଏଇଟା ସେଇ ସେଲିବ୍ରେସନ ଗୋଟେ ପାର୍ଟ ଏବଂ ମୁଁ ଏଇଟାକୁ ଆଜି ଏଇ ଯେଉଁ 100 ଫୁଟର ପତାକା ଆଜି ଉତ୍ତୋଳନ କରିଥିବାରୁ ନିଜକୁ ବହୁତ ଗର୍ବିତ ମନେ କରୁଛି। ପତାକା ଉତ୍ତୋଳନ କରିବା ହେଉଛି ପ୍ରଥମ କଥା, କିନ୍ତୁ ତାପରେ ଇଟ୍ ଆକ୍ଚୁଆଲି କମ୍ସ ୱିଥ୍ ଏ ଲଟ୍ ଅଫ୍ ରେସ୍ପନ୍ସିବିଲିଟି। ତେଣୁ ଆମକୁ ଆମର ଫ୍ଲାଗ୍ କୋଡ଼୍ ହିସାବରେ ଆମର କେମିତି ପ୍ରକୃତରେ ରକ୍ଷଣାକରଣ ହୋଇପାରିବ ସେଇ ବିଷୟରେ ବି ଆମେ ଧ୍ୟାନ ଦେବା ଉଚିତ ଏବଂ ଆମେ ଧ୍ୟାନ ଦେବୁ ବି। ଏତିକି ପରାମର୍ଶ ଦେବି ଯେ ଆମେ ସରକାରୀ କର୍ମଚାରୀ ହିସାବରେ ବନ ବିଭାଗର କର୍ମଚାରୀ ହିସାବରେ ସମସ୍ତେ ନିଷ୍ଠାର ସହିତ କାମ କରିବା, ସମସ୍ତେ ତତ୍ପରତାର ସହିତ କାମ କରିବା ଏବଂ ସମସ୍ତେ ସ୍ୱଚ୍ଛତାର ସହିତ କାମ କରିବା, ତାହେଲେ ଯାଇକି ଆମେ ଆମର ୱି କ୍ୟାନ୍ ଗିଭ୍ ବ୍ୟାକ୍ ସମଥିଙ୍ଗ ଟୁ ଆୱାର କଣ୍ଟ୍ରି। ସେମାନେ ତ ତ୍ରିରଙ୍ଗା ନିଶ୍ଚିତ ଭାବେ ଉଡ଼େଇବେ, ଆମର ନିର୍ଦ୍ଦେଶ ଦେବା ଦରକାର ନାହିଁ, କାହିଁକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଇଟା କହିଛନ୍ତି, ତେଣୁ ସମସ୍ତେ ଉଡ଼େଇବେ। ଅଫିସ୍ କଥା ନୁହେଁ, ଆମେ ସିଟିଜେନ୍ ହିସାବରେ ସମସ୍ତେ ଉଡ଼େଇବା କଥା।